ସେଇ ଶୀତ ସକାଳର କାଳ ଖରାର ତାତି। ଇରେ ରତନ ଚଢି କଣ କରୁଛୁ? ବୁଝିଲୁ ସାଙ୍ଗ, ରାତି ପାଇଲେ ମାଣ ବସା। ବୁଢା ଯେ ଘରେ ଖାଲି ଗେରେ ଗେରେ ହଉଛି, କହୁଛି ଆଗ ମାଣ ଧାନ ଗୁରା ଆଣିକି ଆସେ ତାପରେ ଘର ଭିତରକୁ ଆସିବି। ଓହୋ, ଆରେ ତୁ ଜାଣିଛୁ ଶୀତ ଦିନ ଆସିଲାଣି, ଏ ଆଖପାଖ ଗାଁ ଲୋକ ସମସ୍ତେ ଭୋଜି କରିସାରିଲେଣି, କିନ୍ତୁ ଆମେ ଝାଟିଆ ଗରା ଏଯାଏଁ କିଛି କରିପାରିଲୁନି। ଆମର କାହା ଗାଁ ଠିକ ନାହିଁ ଆଉ। ଆମ ଗାଁ କେମିତି ଠିକ ରହିବ କହିଲୁ ସାଙ୍ଗ? ଆମ ବ୍ୟାଚରେ ଯେତିକ ପିଲା ଆମେ ରହିଲେ, କାହା ଗାଁ ଭୁବନେଶ୍ୱରରେ ରହିଲା, କାହା ହାଇଦ୍ରାବାଦରେ, କାହା ଯାଇ ରହିଲା ବାଙ୍ଗାଲୋରରେ। ଆମକୁ କଣ କରିବାକୁ ପଡିବ କହିଲୁ? ଯେତିକ ଗାଁ ଆମର ବାହାରେ ରହିଲା ସବୁ ଗାଁ ଏକାଠି କରିବାକୁ ପଡିବ, ତାପରେ ଗୋଟେ ଭଲ ଭୋଜି ପାଇଁ ପ୍ଲାନ୍ କରିବାକୁ ପଡିବ। ତାହେଲେ ତୁ କାହିଁ ଠିଆ ହେଲୁ, ଯିବା ଫୋନ ବୁଲେ ଗାଁ ସମସ୍ତଙ୍କୁ ଏକାଠି କରିବା। ମତେ କାହିଁ ଏତେ କଲ ବଲ କରୁଛୁ? ତୋ ପାଇଁ ଆଉ କଣ କରିବି? ତୋ ପାଇଁ ହାତ କାଟିଲି, ମୁଣ୍ଡ ପିଟିଲି, ଆଉ କଣଟା କାଟିବି କହୁନୁ? ଆରେ ଭଡା ଭଡି କରିକି ତ ଯାହା ପଇସା ଆଣିଲି ତୋ ପଛରେ ସବୁ ଉଡେଇଲି। ସୁହ ଦିଏ, ପାଉଡର ଦିଏ, ନଖ ପାଲିସ ଦିଏ। ତୋ ପାଇଁ ଆଉ କଣ କରିବି କହୁନୁ? ଆଚ୍ଛା, କଲେଜ ଛକରେ କାହା ସାଙ୍ଗରେ ଗୁପଚୁପ ଖାଉଥିଲୁ? ସାଇ ଭାଇ, ସାଇ ଭାଇ ନା ମୋ ବାଳ ଭାଇ। କଣ କରୁଛୁ ଏଠି? ନା ଠିଆ ହେଇଛି, କରିବି କଣ? ପାଖରେ କଣ ଲୁହ? ଲୁହ ନୁହଁ, ଗାଡି ଚଲେଇକି ଆସିଲି ତ ପବନ ବାଜିକି। ଶୀତ ଦିନ। ଆରେ ଆମେ କଣ କହୁଥିଲୁ ସାଙ୍ଗସାଥି ମିଶିକି ଭୋଜି କରିବା ପାଇଁ? ହଁ କରିବା। ଆରେ ଚାଲ ଗୋବର